ଆଜି ହେଉଛି ମହାଷ୍ଟମୀ। ତାରିଣୀ ବ୍ରତ ପୂଜା ପାଇଁ ମଣ୍ଡପ ଗୁଡ଼ିକରେ ମହିଳାଙ୍କ ଭିଡ଼। ମାଙ୍କ ପାଖରେ ସିନ୍ଦୁର ଶଙ୍ଖା ପୂଜା କରି ନିଜ ପରିବାରର ଶୁଭ ମନାସି ଜଗତ ଜନନୀଙ୍କ କୃପା ଭିକ୍ଷା କରିଛନ୍ତି ଭକ୍ତ। ଏ ଦୃଶ୍ୟ କେବଳ ଏହି ଗୋଟିଏ ମଣ୍ଡପର ନୁହେଁ, ସହରର ସମସ୍ତ ପୂଜା ମଣ୍ଡପରେ ଆଜି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରଶାସନ ଓ ମଣ୍ଡପ କମିଟି ତରଫରୁ ଶୃଙ୍ଖଳିତ ଦର୍ଶନ ପାଇଁ ନିଆଯାଇଛି ପଦକ୍ଷେପ। ଟୋକନ ମାଧ୍ୟମରେ ପୂଜା ଆଉ ଦର୍ଶନର ବ୍ୟବସ୍ଥା କରାଯାଇଛି। ଆମେ ମାଆମାନଙ୍କୁ ଆମ ସ୍ୱାମୀମାନଙ୍କର ଦୀର୍ଘ ଆୟୁଷ ପାଇଁ ପୂଜା କରିବାକୁ ଆସିଥାଉ। ତ ଶଙ୍ଖା ସିନ୍ଦୁର ନେଇକି ଶାଢ଼ୀ, ନୂଆ ନୂଆ ଶାଢ଼ୀ କିଣା ହେବ, କେମିତି ଦଶହରାରେ ପୂଜା କରାଯିବ। ଆଉ ଠାକୁର ଆମ ଖାନରେ ତ ଦୁର୍ଗା ପୂଜା ବୋଲି ନାଁଟା କହିଲେ ଚଳେ, ଯେଉଁଟାକି ଦଶହରାରେ ପ୍ରସିଦ୍ଧ କହିଲେ ଖାନଗରର, କଟକର ଖାନଗର ହେଉଛି ପ୍ରସିଦ୍ଧ, ଯେଉଁଠିକି ସମସ୍ତେ ଆସନ୍ତି, ଭିଡ଼ ବି ବହୁତ ପ୍ରବଳ ହୁଏ। ଅଷ୍ଟମୀରେ ଆଜି ମାଆମାନଙ୍କର ବ୍ରତ ପୂଜା, ତାରିଣୀ ବ୍ରତ କରନ୍ତି, ତେଣୁ ଆଜି ହଜାର ହଜାର ସଂଖ୍ୟାରେ ମହିଳାମାନେ ଆସିବେ। ଆପଣମାନେ ଦେଖୁଛନ୍ତି ଯେ ଆସି ଭୋଗ କରିବେ, ପରିବାରର ଶୁଭକାମନା କରିବା ସହିତ ବିଶ୍ୱର ଶୁଭକାମନା କରିବେ। ସମସ୍ତଙ୍କର ଜନତାଙ୍କର ମଙ୍ଗଳ ପାଇଁ ମାଆଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରୁଛୁ। ସମସ୍ତ ମଣ୍ଡପରେ ଆଜି ମାଆଙ୍କର ମହାଷ୍ଟମୀ ପୂଜାକୁ ଯଥାବିଧି ସମ୍ପାଦନ କରାଯାଇଛି। ସକାଳୁ ସକାଳୁ ମାଆଙ୍କର ବିଭିନ୍ନ ପୂଜାବିଧି, ଯେମିତିକି ସୂର୍ଯ୍ୟ ପୂଜା, ଗୋପୂଜା ଆଦି ସମ୍ପାଦନ ହେବା ପରେ ପୂର୍ବାହ୍ନରେ ମାଆଙ୍କ ନିକଟରେ ତାରିଣୀ ପୂଜା କରାଯାଇଥିଲା। ଅଷ୍ଟମୀ ତିଥିର ଶେଷ ଭାଗ ଏବଂ ନବମୀର ପ୍ରବେଶ ସମୟରେ ମାଆଙ୍କ ନିକଟରେ କରାଯିବ ସନ୍ଧି ପୂଜା। ପରେ ପରେ ବିଧି ଅନୁସାରେ କଖାରୁ ବଳି, ଆଳତୀ ପୁଷ୍ପାଞ୍ଜଳି, ଅର୍ଣ୍ଣଲାଗି ଆଦି ସମ୍ପାଦନ କରାଯାଇଛି। ସେପଟେ ସମସ୍ତ ଶକ୍ତିପୀଠରେ ଚାଲିଛି ମହାନବମୀ ପୂଜା। ଶକ୍ତିପୀଠରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ବହୁତ ପ୍ରକାର ମାଆଙ୍କ ପାଖରେ ମାନସିକ କରି ବ୍ରତୀମାନେ ଉପକୃତ ହେଉଛନ୍ତି ଓ ମାନସିକ ପୂରଣ କରୁଛନ୍ତି। ଏହେତୁ ଭକ୍ତମାନେ ଆସି ଅଷ୍ଟମୀ ପାଇଁ ପୂଜା ବ୍ରତ ଉପବାସ କରି ପୂଜା ଦେଉଛନ୍ତି। ଆସନ୍ତାକାଲି ମଣ୍ଡପରେ ମହାନବମୀ ପୂଜା, ଚଣ୍ଡିପାଠରେ ଆହୁତି ସହ 108 ଦୀପ ପ୍ରଜ୍ୱଳନ, ପଣା ନୈବେଦ୍ୟ ଆଦି ଅର୍ପଣ କରିବାର ବିଧି ରହିଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।